ମୋ ନାମ ଆୟୁଷ୍ମାନ ଗୌଡ଼। ମୁଁ ଆଜି ମୋ ଜୀବନର କିଛି ଲକ୍ଷ୍ୟ ବିଷୟରେ କହିବାକୁ ଯାଉଛି। ଏଥିରେ କିଛି ତ୍ରୁଟି ଥାଏ ତାହେଲେ ମୋତେ କ୍ଷମା କରିବେ। ପ୍ରତ୍ୟେକ ଜୀବନରେ କିଛି ନା କିଛି ଲକ୍ଷ୍ୟ ଥାଏ। ଜୀବନର କିଛି ଲକ୍ଷ୍ୟ ରଖି ଆଗେଇ ଚାଲିଲେ ଜୀବନ ପଥ ସୁନିର୍ଦ୍ଦିଷ୍ଟ ଏବଂ ସୁଗମ ହୁଏ। ମୋ ଜୀବନର ଲକ୍ଷ୍ୟ ଏହା ହେଉଛି ଯେ ମୁଁ ଜଣେ ଉତ୍ତମ ଶିକ୍ଷକ ହେବି। ଜଣେ ଶିକ୍ଷକଙ୍କର ସମାଜ ଗଠନରେ ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଅନ୍ୟକୁ ଗଢ଼ିବାର ଗୁରୁ ଦାୟିତ୍ୱ ନେବା ପୂର୍ବରୁ ମୋତେ ପ୍ରଥମେ ନିଜକୁ ଗଢ଼ିବାକୁ ପଡ଼ିବ। ମୁଁ ଜଣେ ଭଲ ଛାତ୍ର ନ ହେଲେ ଜଣେ ଉତ୍ତମ ଶିକ୍ଷକ ଯେ ହୋଇପାରିବି ନାହିଁ, ଏଥିରେ ସନ୍ଦେହ ନାହିଁ। ଧୈର୍ଯ୍ୟ, ସହିଷ୍ଣୁତା, ସମଭାବ, ସେବାଭାବ, ସମଦୃଷ୍ଟି, ପରଦୁଃଖ କାତରତା ପ୍ରଭୃତି ଅମୂଲ୍ୟ ଗୁଣଗୁଡ଼ିକୁ ନିଜ ଜୀବନରେ ଆୟତ୍ତ କରିପାରିଲେ ହିଁ ମୋର ଶିକ୍ଷକ ଜୀବନ ସଫଳ ହେବ। ମୁଁ ଯେଉଁ ଗୁରୁମାନଙ୍କର ପାଦ ତଳେ ବସି ଶିକ୍ଷା ଅର୍ଜନ କରିଛି ତାହାଙ୍କର ସ୍ନେହମୟ ସ୍ମୃତି ମୁଁ କେବେ ହେଲେ ଭୁଲି ପାରିବି ନାହିଁ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜୀବନୀ ମୋତେ ବହୁ ଭାବରେ ପ୍ରଭାବିତ କରିଛି। ତାଙ୍କର ତ୍ୟାଗ, ସେବାମୟ ଓ ତାଙ୍କର ଜୀବନର ବ୍ରତ ମୋ ପାଇଁ ହୋଇଛି ଏକ ଆଲୋକର ସ୍ତମ୍ଭ। ସଦ୍ଗୁରୁଗଣଙ୍କର ଜୀବନ ବ୍ରତକୁ ନିଜ ଜୀବନରେ ଆୟତ୍ତ କରିପାରିଲେ ହିଁ ମୁଁ ଜଣେ ହେବି ଆଦର୍ଶ କୃତି ଶିକ୍ଷକ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।